ପୁଣି ପଦାରେ ପଡ଼ିଲା ପକ୍କା ରାସ୍ତା କେଳେଙ୍କାରୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ଓ ଗୋବିନ୍ଦପୁର ପଞ୍ଚାୟତରେ ସ୍କୁଲ ଯିବାକୁ ନାହିଁ ରାସ୍ତା, ଫଳରେ ସ୍କୁଲ ଯିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ଗୋବିନ୍ଦପୁର ପଞ୍ଚାୟତରେ ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲଟି 1949ରେ ସ୍ଥାପିତ ହୋଇଥିଲା। ଏହି ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଯେଉଁଥିରେ 3 ଜଣ ଶିକ୍ଷୟତ୍ରୀ ପାଠ ପଢ଼ାଇବା ପାଇଁ ନିୟୋଜିତ ଅଛନ୍ତି। କିନ୍ତୁ ସେହି ସ୍କୁଲକୁ ଯିବା ପାଇଁ ଭଲ ଖଣ୍ଡିଏ ରାସ୍ତା ନାହିଁ, ଫଳରେ କାଦୁଅ ଖାଲକମା ବଣ ଜଙ୍ଗଲ ଭରା ରାସ୍ତା ଦେଇ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ରାସ୍ତାଘାଟରେ ମାନେ କାଦୁଅ, ବର୍ଷା ଦିନେ ଜୋରରେ କାଦୁଅ ହେଇଯାଉଛି, ଆମେ ପଡ଼ିକି ଆମର ସାର୍ଟ ଅସନା ହେଇଯାଉଛି, ଆମେ ପୁଣି ଘରକୁ ଯାଇ ତାକୁ ଚେଞ୍ଜ କରି ଆସିବାକୁ ପଡ଼ୁଛି। ଆଉ ଟ୍ରାକ୍ଟର ଯାଇକି ଖାଲ ବଡ଼ ବଡ଼ ହେଇକି ପାଣି ଜମିଯାଉଛି, ସାଇକେଲ କିଛି ଯାଇ ହେଉନି, ଚାଲି ଚାଲି ମଧ୍ୟ ଯାଇ ହେଉନି। ସେପରି ଗରାମ ପଞ୍ଚାୟତର ମୁନି ସାରଳା ଦାସ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସମାନ ଅସୁବିଧା। 1962ରେ ଏ ସ୍କୁଲ ସ୍ଥାପିତ ହୋଇଥିବା ବେଳେ ସ୍କୁଲଟି 5Tରେ ରୂପାନ୍ତରିତ ହୋଇଛି ସତ, କିନ୍ତୁ ସ୍କୁଲକୁ ଆସିବା ପାଇଁ ଭଲ ଖଣ୍ଡିଏ ରାସ୍ତା ନାହିଁ। ସେଟା ସାଂଘାତିକ ରାସ୍ତା ନାହିଁ, ଘାଟ ନାହିଁ, MLA MPଙ୍କୁ କହିକି ବି ଏପର୍ଯ୍ୟନ୍ତ ହେଇପାରୁନି, ସରପଞ୍ଚକୁ ଦିଆଯିବି ଲିଖିତ ଆକାରରେ। ଆଉ ଏଇଭଳିଆ ପରିସ୍ଥିତି, ସ୍କୁଲ ଘର ଗୁଡ଼ାକ ଭାଙ୍ଗି ମାନେ ପିଲାଙ୍କ ଉପରେ ଫଲ୍ସ ପଡ଼ିପାରେ। ସରକାର ରାସ୍ତା ନିର୍ମାଣ ପାଇଁ ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ଏ 2 ପଞ୍ଚାୟତର ପୁରାତନ ବିଦ୍ୟାଳୟକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।